କୃଷ୍ଣଚନ୍ଦ୍ର ଗଜପତି ମହାରାଜାଙ୍କ 127ତମ ଜୟନ୍ତୀ ହାଜିନଗରଠାରେ ପାଳିତ ହୋଇଯାଇଛି। କୃଷ୍ଣଚନ୍ଦ୍ର ଗଜପତି ବିଦ୍ୟାପୀଠରେ ପ୍ରତିଷ୍ଠିତ ମହାରାଜାଙ୍କ ପ୍ରତିମୂର୍ତ୍ତି ନିକଟରେ ଶିକ୍ଷକ ଶିକ୍ଷୟିତ୍ରୀ ମାଲ୍ୟାର୍ପଣ କରିଥିଲେ। ଏ ଅବସରରେ ଅନୁଷ୍ଠିତ ସଭାରେ ଉତ୍କଳ ମିଳିତ ମଞ୍ଚର ଶିକ୍ଷା ସେଲ୍ର ଅଧ୍ୟକ୍ଷ ଡକ୍ଟର ଭକ୍ତ ରଞ୍ଜନ ପରିଜା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷା ସେଲ୍ ସମ୍ପାଦକ ପ୍ରଶାନ୍ତ ଦାସ, ସ୍କୁଲର ପ୍ରତିଷ୍ଠାତା ବନମାଳୀ ଶତ୍ରୁଶଲ୍ୟ, ଶ୍ରମିକ ନେତା ରବୀନ୍ଦ୍ର ସାହୁ, କୈଳାସ ମଲ୍ଲିକ, ଶିକ୍ଷକ ନେତା ପ୍ରଶାନ୍ତ ବେହେରା, ନିରଞ୍ଜନ ଖଟୁଆ, ପଞ୍ଚାନନ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ସୁମିତ୍ରା ମିଶ୍ର ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ଶିକ୍ଷକ ତପନ ଶତ୍ରୁଶଲ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ଶିକ୍ଷାବିତ୍ ଶ୍ରୀକାନ୍ତ ପଣ୍ଡା ଏକାଡେମିକ୍ ଆୱାର୍ଡ ପ୍ରଦାନ କରିଥିଲେ। ମାଟିରେ ହାଜିନଗରରେ ଆଜି ଆମେ ପାଳନ କରୁଛୁ ସେଇ କୃଷ୍ଣଚନ୍ଦ୍ର ଗଜପତି ମହାରାଜାଙ୍କର ଜନ୍ମ ଦିବସକୁ, ଯିଏ ଓଡ଼ିଆ ଜାତିର କର୍ଣ୍ଣଧାର ପ୍ରାଣପୁରୁଷ ଏବଂ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ। ଏହି ଓଡ଼ିଶାର ପ୍ରଗତି, ଉନ୍ନତି, ବିକାଶ, ଶିକ୍ଷା, ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାରରେ ଯିଏ ଦିଗ୍ଦର୍ଶନ ଦେଇଥିଲେ, ଆଜି ଆମେ ତାଙ୍କ ପାଇଁ ଗର୍ବିତ ଓ ଗୌରବାନ୍ୱିତ। କୃଷ୍ଣଚନ୍ଦ୍ର ଗଜପତି ବିଦ୍ୟାପୀଠରେ ଆମେ କୃଷ୍ଣଚନ୍ଦ୍ର ଗଜପତି ମହାରାଜଙ୍କର ଜନ୍ମଦିନ ଆମେ ପାଳନ କଲୁ। ଆଜି କୃଷ୍ଣଚନ୍ଦ୍ର ଗଜପତି ଯେଭଳି ଓଡ଼ିଶା ପାଇଁ, ଓଡ଼ିଆ ମାଟି ପାଇଁ ସେ ସଦାସର୍ବଦା ଚିନ୍ତା କରୁଥିଲେ, ଆଜି ଆମେ ଉତ୍କଳମାନେ ଏଠି ସମବେତ ହୋଇ ତାଙ୍କର ଯେଉଁ ଇଚ୍ଛା ପ୍ରକାଶ ଥିଲା, ଆମେ ତାହାକୁ ମୂଲ୍ୟାୟନ ରଖିବା ପାଇଁ ଆମେ ସଦାସର୍ବଦା ସଚେଷ୍ଟ ରହିବୁ। ଓଡ଼ିଶା ଆଜି ଓଡ଼ିଆ ଭାଷାର ସ୍କୁଲଗୁଡ଼ିକର ଦଶା ଦିନକୁ ଦିନ ଖରାପ ହୋଇଯାଉଛି, ସେଥିପାଇଁ ଆପଣମାନେ ଓଡ଼ିଆରେ ପଢ଼ାଇବା ପାଇଁ ଚେଷ୍ଟା କରୁ। ମୁଁ ଆଜି ଓଡ଼ିଆ ମାଟିର ଝିଅ ବୋଲି ନିଜକୁ ପ୍ରଥମେ ଖୁବ୍ ଗର୍ବ ମନୋହିତ କରୁଅଛି। ଆମର ଶ୍ରୀକାନ୍ତ ପଣ୍ଡା ଏକାଡେମୀରୁ ଆଜି ମୋତେ ପୁରସ୍କାରଟି ପାଇ ମୋତେ ଖୁବ୍ ଭଲ ଲାଗୁଛି ଏବଂ ମୋତେ ଖୁବ୍ ଗର୍ବିତ ମନେ ହେଉଛି। ମୋତେ ଖୁବ୍ ଭଲ ମନେ ହେଉଛି। ଭକ୍ତରଞ୍ଜନ ପରିଜା ସାର୍ ଆମକୁ ଏଇ ଶ୍ରୀକାନ୍ତ ପଣ୍ଡା ଏକାଡେମିକ ଆୱାର୍ଡ ଦେଉଛନ୍ତି, ଆମକୁ ଏଠାରେ ଉତ୍ସାହ ମିଳୁଛି। ଯେଉଁ ଶିକ୍ଷା ପାଇଁ ଆଜି ଆମ ଉତ୍କଳୀୟମାନେ ହିନ୍ଦୀ ବା ଇଂଲିଶ ବା ବଙ୍ଗଳା ପଢ଼ିବାକୁ ଯାଉଛନ୍ତି, ତାଙ୍କୁ ସେ ବାଟରୁ ଫେରାଇବା ପାଇଁ ଆମେ ପୂର୍ଣ୍ଣ ଚେଷ୍ଟା କରିବୁ।